ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ଏଠାକୁ ବିଦ୍ୟା ଅଟଇ ମହାଧନ ବିଷୟରେ କିଛି କହିବା ପାଇଁକି ଆସିଅଛି। ଆମ ପୁରାତନ ଶାସ୍ତ୍ରରେ ଏହା କୁହାଯାଇଛି କି ବିଦ୍ୟା ଦଦାତି ବିନୟମ୍, ଅର୍ଥାତ୍ ବିଦ୍ୟା ଆମକୁ ସଠିକ୍ ମାର୍ଗ ଦେଖାଏ। ଧନ ଦୌଲତ, ଟଙ୍କା ପଇସା ଆଜି ଥାଇପାରେ କିନ୍ତୁ କାଲି ନଥାଇପାରେ। ବିଦ୍ୟା ଏମିତି ଗୋଟେ ଧନ କି ଯାହାକୁ କେହି ଚୋରେଇ ନେଇପାରିବେନି, ଛଡ଼େଇ ନେଇପାରିବେନି ଆଉ ଯାହା ଆମ ସାଙ୍ଗରେ ସାରା ଜୀବନ ସାଥିରେ ରହିଥାଏ। ଆସନ୍ତୁ ଜାଣିବା ବିଦ୍ୟା କ'ଣ। କେବଳ ପୁସ୍ତକ ପଢ଼ି ପରୀକ୍ଷା ଦେଇ ପାସ୍ କରିବା, ଏହା ହେଉଛି ଶିକ୍ଷାର ଏକ ଅଂଶ। ବିଦ୍ୟା ହେଉଛି ଏକ ମନୋଭାବ ଓ ଏକ ଜୀବନଶୈଳୀ। ଆମେ ବିଦ୍ୟା ଠାରୁ ଶିଖିଥାଉ କେମିତି ଭଲ ମଣିଷ ହେବା, କେମିତି ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ଓ କେମିତି ଦୁନିଆ ପାଇଁ କି ଉପକାରୀ ହେବା। ଗୋଟେ ଧନୀ ଲୋକ ନିଜ ଧନ ପାଇଁ ଗର୍ବ କରିପାରେ, କିନ୍ତୁ ଗୋଟେ ଜ୍ଞାନୀ ଲୋକ ସମସ୍ତଙ୍କୁ ପ୍ରେରଣା ଦିଏ। ଧନ ମଣିଷକୁ ବଡ଼ କରେ ନାହିଁ, କିନ୍ତୁ ବିଦ୍ୟା ମଣିଷକୁ ବଡ଼ କରିଥାଏ। ଇତିହାସ ଦେଖିଛୁ, ଅନେକ ମହାପୁରୁଷ ପ୍ରତ୍ୟେକ ଧନ ନଥିବା ସତ୍ତ୍ୱେ ନିଜ ବୁଦ୍ଧି ବଳରେ ଦୁନିଆକୁ ଆଲୋକମୟ କରିଛନ୍ତି, ଯେମିତି ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କର ସମ୍ମାନ ଧନରେ ନୁହେଁ, ବରଂ ବିଦ୍ୟା ଓ ମନୋଭାବରେ। ଧନ ବାଣ୍ଟିଲେ କମିଯାଏ, କିନ୍ତୁ ବିଦ୍ୟା ବାଣ୍ଟିଲେ ବଢ଼ିଥାଏ। ଏକ ଶିକ୍ଷକ ନିଜ ଜ୍ଞାନକୁ ଶତାଧିକ ଛାତ୍ରଙ୍କ ମନରେ ଜୀବନ ସାରା ପାଇଁ ବଞ୍ଚାଇ ରଖି ନିଜ ଅମର ହୋଇଯାଆନ୍ତି ଓ ଦୁନିଆକୁ ଆଲୋକମୟ କରନ୍ତି। ସେଥିପାଇଁ ଆମେ ଶିକ୍ଷକକୁ ଗୁରୁ ଭାବରେ ସମ୍ମାନିତ କରିଥାଉ। ଟେକ୍ନୋଲୋଜି ଏକ ଉପକରଣ, କିନ୍ତୁ ତାହାର ଠିକ୍ ବ୍ୟବହାର କରିବା ସେ ବିଦ୍ୟା ହିଁ ଶିଖାଇଥାଏ। ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ଏହା ଆମ ବିଦ୍ୟାକୁ ବଢ଼ାଇଥାଏ, କିନ୍ତୁ ତାହାର ଭଲ ଖରାପ ବ୍ୟବହାର ସେ ବିଦ୍ୟାରୁ ହିଁ ଆସିଥାଏ। ଆମେ ଛାତ୍ରଛାତ୍ରୀମାନେ ଏଇ କଥାକୁ ବିଶେଷ ଧ୍ୟାନ ରଖିବା ଉଚିତ। କଠିନ ପରିଶ୍ରମ କରିବା ଓ ବଡ଼ମାନଙ୍କୁ ସମ୍ମାନ ଦେବା, ଏହା ହେଉଛି ବିଦ୍ୟାର ଏକ ପରିଚୟ। ଶେଷରେ ମୁଁ ଏହା କହିବା ପାଇଁ ଚାହୁଁଛି କି ପ୍ରତିଦିନ କିଛି ନା କିଛି ଶିଖିଥାଉ। ସେଥିପାଇଁ ବିଦ୍ୟା ହେଉଛି ଏକ ପ୍ରଭାବମୟୀ ଗଙ୍ଗା। ଆମେ ଯେତେ ଗଭୀରକୁ ଯିବୁ, ସେତେ ଶାନ୍ତି ଓ ସେତେ ଆଲୋକ। ଆସନ୍ତୁ ଆମେ ଶପଥ କରିବା, ଆମର ଜୀବନର ମୂଳଧନ ହେଉଛି ବିଦ୍ୟା। ତାହାକୁ ଆମେ ସୁରକ୍ଷିତ ରଖିବା ଓ ପରସ୍ପର ସାଙ୍ଗରେ ବାଣ୍ଟିବା। ଧନ୍ୟବାଦ। ଜୟ ଜଗନ୍ନାଥ।